Story time. ଭୂତ ଗାଇବ ଗୀତ। ବହୁତ ଦିନ ପୂର୍ବର କଥା, ଗୋଟିଏ ମଶାଣିରେ ବହୁତ ଗୁଡ଼ିଏ ଭୂତୁଣୀ ରହୁଥିଲେ। ସେମାନଙ୍କ ଭିତରେ ଗୋଟିଏ ବୁଢ଼ୀ ଭୂତୁଣୀଟିଏ ରହୁଥିଲା, ଯିଏକି ସମସ୍ତଙ୍କର ଲିଡର ଥିଲା। ସେଠି ଯେଉଁ ବି ଭୂତୁଣୀଙ୍କର ଯେକୌଣସି ଅସୁବିଧା ହେଉଥିଲା, ସେହି ବୁଢ଼ୀ ଭୂତୁଣୀଟି ସେମାନଙ୍କୁ ସେ ଅସୁବିଧାର ମୁକୁଳିବାର ସଠିକ୍ ବାଟ ବତେଇ ଦେଉଥିଲା। ଦିନେ ବୁଢ଼ୀ ଭୂତୁଣୀଟି ଭାବିଲା, କେତେ ଦିନ ଆଉ ଏଇ ଗୋଟିଏ ଜାଗାରେ ପଡ଼ିକି ରହିବି, ଯାଉଛି ଟିକେ ଅନ୍ୟ କୁଆଡ଼ୁ ବୁଲି ଆସିବି। ଏହା ଭାବି ଭୂତୁଣୀଟି କିଛି ଦୂର ଉଡ଼ି ଉଡ଼ି ଗଲା ପରେ ଗୋଟିଏ ଶାନ୍ତ ସରଳ ନିରୋଳା ଜାଗାଟିଏ ପାଇଲା। ଗୋଟିଏ ଶୂନଶାନ ଜାଗାରେ ଗୋଟିଏ ପରିତ୍ୟକ୍ତ କୂଅଟିଏ ଥିଲା, ସେ ଯାଇକି ତାରି ଉପରେ ବସିଲା। କିଛି ସମୟ ସେଠି ବସିଛି କି ନାହିଁ, ସେଠିକି ଆଉ ଗୋଟିଏ ଭୂତୁଣୀଟି ଉଡ଼ି ଉଡ଼ି ଆସି ପହଞ୍ଚିଲା। ତମେ ପୁଣି କିଏ, ଏଇଠି ଆସି ମୋ ଜାଗାରେ କାହିଁକି ବସିଛ? ଓହୋ, ଏଇଟା ତମ ଜାଗା କି? ମୁଁ ଜାଣିନଥିଲି, ଥକି ପଡ଼ିଥିଲି ତ ସେଇଥିପାଇଁ ଟିକେ ସେଇଠି ବସି ପଡ଼ିଲି। ଆସୁନ, ତମେ ବି ଏଇଠି ବସ, ଆସ ମିଶିକି ବସିବା। ବସିବି ଯେ, ହେଲେ ତମେ କିଏ, କେଉଁଠୁ ଆସିଛ? ମୁଁ ତ ତମକୁ ଆଗରୁ କେବେ ଦେଖିନଥିଲି। ମୁଁ ତମ ମାଉସୀ ଭଳିଆ ହେବି, ମୁଁ ଭୂତୁଣୀମାନଙ୍କର ସର୍ଦ୍ଦାର, ମୁଁ ସମସ୍ତଙ୍କ ଅସୁବିଧାର ସମାଧାନ କରେ। ଆଚ୍ଛା, ମୁଁ ବି ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ତୁମେ ମୋର କିଛି ସାହାଯ୍ୟ କରିପାରିବ କି? ହଁ ହଁ, ଇଏ ଗୋଟେ କଥା, ସାହାଯ୍ୟ ନିଶ୍ଚିନ୍ତ କରିବି, ଅସୁବିଧାଟା କ'ଣ କୁହ। ଗାଁ ବର ଗଛ ପାଖରେ ଗୋଟେ ଭଙ୍ଗା ଘରଟିଏ ଅଛି, ମୁଁ ସେଇ ଘର ଭିତରେ ରହୁଥିଲି, ହେଲେ କିଛି ଦିନ ହେବ ସେଠି ଗୋଟେ ସଙ୍ଗୀତକାରଟିଏ ଚାଲି ଆସିଛି, ଯିଏକି ସେଠି କିଛି ପିଲାମାନଙ୍କୁ ଧରି ଗୀତ ଶିଖାଉଛି। ସେ କୋଳାହଳରେ ମୁଁ ସେଠି ରହିପାରୁନାହିଁ, ମୋତେ ବହୁତ ବ୍ୟସ୍ତ ଲାଗିଲାଣି, ଦୟାକରି ମୋତେ କିଛି ଉପାୟ କୁହନ୍ତୁ, ଯେଉଁ ଉପାୟ କରିଲେ ସେ ସଙ୍ଗୀତକାର ସେଠାରୁ ପଳେଇଯିବ। ଓ, ଏଇ କଥା, ହଉ ତାହେଲେ ଠିକ୍ ଅଛି। ବୁଢ଼ୀ ଭୂତୁଣୀଟି ତାକୁ ଗୋଟିଏ ଉପାୟ ବତେଇଦେଲା, ଆଉ ସେ ଅନ୍ୟ ଭୂତୁଣୀଟି ଯାଇ ସଙ୍ଗେ ସଙ୍ଗେ ସେ ସଙ୍ଗୀତକାରର ଘର ବାହାରେ ପହଞ୍ଚିଗଲା। ସେ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁଙ୍କର ଆବାଜ କରି ତାକୁ ଡରେଇବାକୁ ଚେଷ୍ଟା କଲା। କେତେବେଳେ କୁକୁର ତ ଆଉ କେତେବେଳେ ସିଂହ ହୋଇଗଲା, ଆଉ ପୁଣି କିଛି ସମୟ ଛାଡ଼ି ବାଛୁରୀଟିଏ ହୋଇ ରଡ଼ି ଛାଡ଼ିବାକୁ ଲାଗିଲା। ହେଲେ କେଉଁଥିରେ ବି ସେ ସଙ୍ଗୀତକାରର ନିଦ ଭାଙ୍ଗିଲା ନାହିଁ, ସେ ବି ଗୋଟିଏ ବିଲେଇଟିଏ ହୋଇ ଝରକା ବାଟ ଦେଇ ଘର ଭିତରକୁ ଡିଆଁ ମାରିଲା। ମିଆଁ ମିଆଁ ରଡ଼ି ଛାଡ଼ିଲା ପରେ ସଙ୍ଗୀତକାରର ନିଦ ଭାଙ୍ଗିଗଲା। କିଏ କିଏ ଏସ୍ଟି, କ'ଣ ପାଇଁ ଏମିତି ରଡ଼ି ଛାଡ଼ୁଛ, କିଏ ତୁମେ? ମୁଁ ତ ଜାଣିପାରୁନି। ମୋତେ ଜାଣିବା କିଛି ଦରକାର ନାହିଁ, ମୁଁ ରକ୍ତ ପିଶାଚି, ମୁଁ ଗୋଟା ଖାଇଦିଏ ମଣିଷଙ୍କୁ। ତତେ କ'ଣ ମୋତେ ଦେଖି ଡର ଲାଗୁନାହିଁ? ଓହୋ, ତମେ ତାହେଲେ ସେତେବେଳୁ ଆସି ଭିନ୍ନ ଭିନ୍ନ ରୂପ ବଦଳେଇ ମୋତେ ଡରଉଥିଲ। ଭଲ କରିଛ ତମେ ମୋ ପାଖକୁ ଚାଲି ଆସିଛ, ଏ ଘରେ ନା ପ୍ରବଳ ମୂଷା ହେଇଗଲେଣି, ତମେ ଟିକେ ବିଲେଇ ହୋଇ ମୂଷା ଗୁଡ଼ାକୁ ଖାଇଯାଅ, ଆଉ ମଶା ବି ହେଇଗଲେଣି, ଟିକେ ଝିଟି ପିଟି ହୋଇ ମଶା ଗୁଡ଼ାକୁ ଖାଇଯାଅ, ମୁଁ ଟିକେ ଏ ଘରେ ଶାନ୍ତିରେ ଶୋଇପାରିବି। କ'ଣ, ମୁଁ ବିଲେଇ ହେଇ ତମ ଘରୁ ମୂଷା ଖାଇବି, ଆଉ ଝିଟିପିଟି ହେଇ ତୋ ଘରୁ ମଶା ଖାଇବି? ମୁଁ ଯାଉଛି ଏଠୁ, ପୁଣି ଥରେ ଆସିବି, ଆଉ ତୋ କଥା ବୁଝିବି। ସଙ୍ଗେ ସଙ୍ଗେ ଭୂତୁଣୀଟି ଗୋଟିଏ ବାଦୁଡ଼ି ହୋଇ ଉଡ଼ିଗଲା। ମୋତେ ପୁଣି ଆସିଥିଲା ଡରେଇବା ପାଇଁ। ଭୂତୁଣୀଟି ଯାଇ ପୁଣି ଥରେ ସେ ବୁଢ଼ୀ ଭୂତୁଣୀ ପାଖରେ ପହଞ୍ଚିଗଲା। ତୁମ ଉପାୟଟି କିଛି ବି କାମ ଦେଲା ନାହିଁ, ସିଏ ଟିକେ ବି ଡରିଲା ନାହିଁ। ହଉ, ତମେ ବ୍ୟସ୍ତ ହୁଅ ନାହିଁ, ଆଉ ଗୋଟେ କିଛି ଉପାୟ କରିବା, ତୁମେ ଯାଇ ତା ଘରର ଛାତର ଇଟା ଗୁଡ଼ିକୁ କାଢ଼ି ପକାଅ, ଦେଖିବା ସିଏ କେମିତି ସେ ଘରେ ରହିବ। ଏହା ଶୁଣିସାରି ଭୂତୁଣୀଟି ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଯାଇ ସେ ଘରର ଛାତ ଗୁଡ଼ିକ କାଢ଼ିବାକୁ ଲାଗିଲା। ଦୁମ୍ ଦାମ୍ ଭୁସ୍ଭାସ୍ କରି ଘରର ଛାତର ଇଟା ଗୁଡ଼ିକୁ ତଳକୁ ଫିଙ୍ଗିବାକୁ ଲାଗିଲା। ଏହା ଶୁଣି ଲୋକଟିର ନିଦ ଭାଙ୍ଗିଗଲା, ଆଉ ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିକି ବାହାରକୁ ଚାଲି ଆସିଲା। ଆରେ ଭୂତୁଣୀ ଭଉଣୀ, ତମେ ପୁଣି ଚାଲି ଆସିଲ,
ଭଲ କଲ ଘରର ଛାତ ଗୁଡ଼ିକର ଇଟା ସବୁ କାଢ଼ି ପକାଇଲ। ସେଗୁଡ଼ିକ ବହୁତ ପୁରୁଣା ହୋଇଯାଇଥିଲା। ମୁଁ ଭାବୁଥିଲି ସେଗୁଡ଼ିକ କିପରି କାଢ଼ିବି ବୋଲି। ଭଲ ଭଲ, ସକାଳ ହେବା ପୂର୍ବରୁ ଏଗୁଡ଼ିକ ସବୁ କାଢ଼ି ପକାଅ। ଲୋକଟିର ଏ କଥାକୁ ଶୁଣି ଭୁତୁଣୀ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଏଇ ପ୍ଲାନ୍ଟି ବି ତାର ଫେଲ୍ ମାରିଗଲା। ଲୋକଟି ଏତିକ କହିସାରି ଯାଇ ନିଶ୍ଚିନ୍ତରେ ଘର ବାହାରେ ଖଟିଆଟି ପକାଇ ଶୋଇପଡ଼ିଲା। ଭୁତୁଣୀଟି ବି ଅବା ସେଠି ଆଉ ରହି କ'ଣ କରିବ, ସାଙ୍ଗେ ସାଙ୍ଗେ ସେ ବି ପୁଣି ଫେରି ଆସିଲା ବୁଢ଼ୀ ଭୁତୁଣୀ ପାଖକୁ। ତୁମେ ଦେଇଥିବା ଦୁଇଟି ଯାକ ଉପାୟ ମୋର ବିଫଳ ହୋଇଗଲା। ମୋତେ ଆଉ କିଛି ଭଲ ଲାଗୁନାହିଁ। ମୁଁ କିଛି ବୁଝିପାରୁନାହିଁ କିପରି ଭାବରେ ସେ ଲୋକଟିକୁ ସେଠାରୁ ମୁଁ ବାହାର କରିବି। ବୁଢ଼ୀ ଭୁତୁଣୀଟି ନିଜକୁ ନିଜ ଭାରି ଅପମାନିତ ମନେ କଲା। ମନ ଦୁଃଖ କର ନାହିଁ ଝିଅ, ଶେଷ ଥର ପାଇଁ ଏଇ ଉପାୟଟିକୁ କାମରେ ଲଗାଅ, ଦେଖିବା କ'ଣ ହେଉଛି। ସବୁ କଥା ଶୁଣିସାରିଲା ପରେ ସେଦିନ ରାତିରେ ପୁଣି ସାନ ଭୁତୁଣୀଟି ବାହାରି ପଡ଼ିଲା ସେହି ସଙ୍ଗୀତକାର ପାଖକୁ। ମୋ ଶାନ୍ତିର ନିଦକୁ ଭଙ୍ଗ କରି ତୁମେ ଏଠି ଅଚିନ୍ତାରେ ଶୋଇଛ, ମୁଁ ବା ତୁମର କ'ଣ କଲି ଭୁତୁଣୀ ଭଉଣୀ। ତୁମେ କିଛି କରିବା ଦରକାର ନାହିଁ। ତୁମେ ତୁମର ପିଲାମାନଙ୍କୁ ନେଇ ଏଠାରୁ ବାହାରି ଯାଅ, ମୋତେ ଶାନ୍ତିରେ ରହିବାକୁ ଦିଅ। ଭଲ କଥା କହୁଛ, ମୁଁ ଗୋଟିଏ ଘର ମାଗଣାରେ ପାଇଛି, ସେଇଠାରୁ ମୁଁ କାହିଁକି କୁଆଡ଼େ ଯିବି। ତୁମର ଯଦି ଅସୁବିଧା ହେଉଛି ତୁମେ ହିଁ ଏଠୁ ବାହାରି ଯାଅ। ଏହା କହି ଲୋକଟି ପୁଣି ଥରେ ଶୋଇଗଲା। ଭୁତୁଣୀଟି ଏବେ କ'ଣ କରିବ କିଛି ବୁଝିପାରିଲା ନାହିଁ। ମନ ଦୁଃଖରେ ସେ ଘର ଛାଡ଼ି ବହୁତ ଦୂରକୁ ଚାଲି ଆସିଲା। ଆଉ ସେଇଠାରେ ବସି ମନେ ମନେ ବହୁତ କିଛି ଭାବିବାକୁ ଲାଗିଲା। ଗୋଟିଏ ଜାଗାରେ ବସି ଅନ୍ୟମାନଙ୍କୁ ଉପାୟ ବତେଇବା ବହୁତ ସହଜ କଥା, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ବହୁତ କଷ୍ଟ କଥା। ମୋତେ କାହାର ଉପଦେଶକୁ ନ ଶୁଣି ନିଜକୁ ନିଜେ କିଛି କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ସଫଳତା ପାଇପାରିବି। ସେ ପୁନର୍ବାର ଚେଷ୍ଟା କରିବା ପାଇଁ ପୁଣି ସେଇ ଜାଗାକୁ ଫେରିଗଲା। ଗୁରୁଜୀ ନମସ୍କାର, ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ମୁଁ ଆପଣଙ୍କ କଳାକୁ ବୁଝିପାରିଲି ନାହିଁ। ଏବେ ମୁଁ ବୁଝିପାରି ପୁଣି ଆପଣଙ୍କ ପାଖକୁ ଫେରି ଆସିଛି, ମୋତେ ଆପଣଙ୍କଠୁ ଗୀତ ଶିଖିବାର ଅଛି। ଏହା ଶୁଣି ସଙ୍ଗୀତକାରର ଅକଲ ଗୁଡ଼ୁମ ହୋଇଗଲା। କାହିଁକିନା ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରି ସେ ସେଥିରୁ ଭଲ ଦୁଇଟା ପଇସା ରୋଜଗାର କରୁଥିଲା। ଆରେ ହେ, ଯଦି ମୋର ପିଲାମାନେ ଏ କଥା ଜାଣିବେ ଯେ ମୁଁ ଗୋଟିଏ ଭୁତୁଣୀକୁ ସଙ୍ଗୀତ ଶିକ୍ଷା ପ୍ରଦାନ କରୁଛି, ତେବେ ସେମାନେ ଆଉ ଡରରେ କେବେ ବି ଏଠିକି ଆସିବେ ନାହିଁ। ମୋତେ ଏହାର କିଛି ଉପାୟ ବାହାର କରିବାକୁ ପଡ଼ିବ। ହଉ ରେ ମା, ଠିକ୍ ଅଛି, ଏବେ ତ ରାତି ହୋଇଗଲାଣି, ଆଉ ମୁଁ ତୁମକୁ ଶିକ୍ଷା ଦେଇପାରିବି ନାହିଁ। ତୁମେ କାଲି ସକାଳୁ ଆସ, ପିଲାମାନଙ୍କ ସହ ମିଶି ତୁମକୁ ମୁଁ ସଙ୍ଗୀତ ଶିକ୍ଷା କରେଇବି। ଏହା ଶୁଣିବା ମାତ୍ରେ ଭୁତୁଣୀଟି ଚୁପ୍ କରି ସେହି ସ୍ଥାନରୁ ଚାଲିଗଲା। ରାତି ପାହିବା ପୂର୍ବରୁ ଆଉ ସେ ସଙ୍ଗୀତକାରକୁ ଅଟକେଇବ ବା କିଏ, ଧାଇଁ ପଡ଼ି ଉଠି ପଡ଼ି ଦୌଡ଼ିଲା ସିଏ ସାଇ ଭିତରକୁ ଆଉ ଗୋଟିଏ ଘର ଖୋଜିବା ପାଇଁ। ଭୁତୁଣୀ ରହୁଥିବା ଘରଟି ପୁନର୍ବାର ଫାଙ୍କା ହୋଇଗଲା। ଏହା ଦେଖି ଭୁତୁଣୀଟି ବହୁତ ଖୁସି ହୋଇଗଲା। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ନିଜ ବୁଦ୍ଧି ଦ୍ୱାରା କାର୍ଯ୍ୟ କଲେ ସଫଳତା ଶୀଘ୍ର ମିଳିଥାଏ। ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।